ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସୁନ୍ଦରଗଡ଼ର ଭର୍ଚୁଆଲ୍ ଷ୍ଟୁଡ଼ିଓକୁ ଷ୍ଟୁଡ଼ିଓ ସାଙ୍ଗେ ଯୋଡ଼ି ହୋଇଥିବା ସମସ୍ତ ଦଶମ ଶ୍ରେଣୀର ବିଜ୍ଞାନ ଛାତ୍ରଛାତ୍ରୀ ତଥା ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ସୁରଜ ପ୍ରକାଶ ଚୌଧୁରୀ ବିଜ୍ଞାନ ଶିକ୍ଷକ ସରକାରୀ ଉଚ୍ଚ ବିଦ୍ୟାଳୟ ହମିରପୁର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ସ୍ୱାଗତ ଜଣାଉଛି ଆଜି ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଶ୍ନ ଉତ୍ତର ଆଲୋଚନା ଆଲୋଚନା ଅନୁକ୍ରମରେ ଆମର ବିଷୟ ହେଲା ପରିବହନ ଓ ସଞ୍ଚାଳନ ତେବେ ପିଲାମାନେ ନବମ ଶ୍ରେଣୀରେ ତୁମେ ଯୁବକୋଶ ଅଧ୍ୟାୟରେ ପଢ଼ିଥିବ ଗୋଟିଏ କୋଶରେ ବିଭିନ୍ନ କୋଷ ଅଙ୍ଗିକା ରହିଥାଏ ଏବଂ କୋଷ ଯୁବକ ଭିତରେ ସେ କୋଷ ଅଙ୍ଗିକା ଗୁଡ଼ିକ ଭାସୁଥାନ୍ତି ଏବଂ ବିଭିନ୍ନ ଯେଉଁ ଆମର ଜୀବନ ପ୍ରକ୍ରିୟା ସବୁ ରହିଛି ସବୁ ଜୀବନ ପ୍ରକ୍ରିୟା ଭିନ୍ନ ଭିନ୍ନ କୋଷ ଅଙ୍ଗିକାରେ ସମ୍ପାଦିତ ହୋଇଥାଏ ଯେହେତୁ କୋଶ ଯୁବକ ଭିତରେ କୋଶ ଅଙ୍ଗିକା ମାନେ ରହିଥାନ୍ତି କୋଶ ଅଙ୍ଗିକା ମାନଙ୍କ ଭିତରେ ସମ୍ପର୍କ ସ୍ଥାପନର ମାଧ୍ୟମ ପାଲଟିଥାଏ କୋଶ ଯୁବକ କିନ୍ତୁ ବହୁ କୋଶୀ ଜୀବ ମାନଙ୍କରେ ଆମର ରହିଛି ବି ଭିନ୍ନ ଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ ଭିନ୍ନ ଭିନ୍ନ ଅଙ୍ଗ ସଂସ୍ଥାନରେ ଯେମିତି ତୁମେ ଏ ବର୍ଷ ଦଶମ ଶ୍ରେଣୀରେ ପ୍ରଥମ ଅଧ୍ୟାୟରେ ପଢ଼ିଛ ପୋଷଣ ଅଧ୍ୟାୟରେ ପଢ଼ିଛ ମଣିଷର ପାକତନ୍ତ୍ର ପୁଣି ଦ୍ୱିତୀୟ ଅଧ୍ୟାୟରେ ପଢ଼ିଛ ଶ୍ୱାସତନ୍ତ୍ର ପୁଣି ଆଗକୁ ପଢ଼ିବ ରେଚନତନ୍ତ୍ର ଅନ୍ତଃାବୀ ଗ୍ରନ୍ଥୀ ଅନ୍ତଃ୍ରାବିତନ୍ତ୍ର ତ ଏଇ ଯେଉଁ ବିଭିନ୍ନ ଅଙ୍ଗ ସଂସ୍ଥାନ ଅଛି ସେ ବିଭିନ୍ନ ଅଙ୍ଗ ସଂସ୍ଥାନରେ ବିଭିନ୍ନ ପ୍ରକାର ଆମର ଭିନ୍ନ ଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ ଯଦି ମଣିଷର ପାକତନ୍ତ୍ର ନେବା ମଣିଷର ପାକତନ୍ତ୍ରରୁ ଆମକୁ ସରଳ ଖାଦ୍ୟ ଯୌଗିକ ମିଳୁଛି ଶ୍ୱାସତନ୍ତ୍ରରୁ ଅମ୍ଳଜାନ ପାଉଛୁଁ ତ ଏଇ ଯେଉଁ ପାକତନ୍ତ୍ରରୁ ସରଳ ଯୌଗିକ ହେଲା ଖାଦ୍ୟ ଯୌଗିକ କିମ୍ବା ଶ୍ୱାସତନ୍ତ୍ରରୁ ଅମ୍ଳଜାନ ହେଲା ଇଏ ପ୍ରତ୍ୟେକ କୋଷ ପାଖକୁ ପହଞ୍ଚିବା ଦରକାର ठीक से भले अंत्रावी तंत्र हरमोन तार जो टार्गेट सेल रोज जोटवा कदा से निर्दिष्ट कोश पाक पहुँचवा दरकार पुणी कोश मान विभिन्न विपक्ष प्रक्रिया पर सृष्टि होता बर्ज्य वस्तु अंगारकांब गैस यूरिया यूरी सबूक पुणी तार निर्दिष्ट अंग संस्थान को निष्कासन जावा दरकार अंगारकांब गैस कोशर सृष्टि पुणी प्वासतंत्र जाके पंचवा दरकार ୟୁରିଆ କ୍ରିଏଟିନ୍ କ୍ରିଏଟିନାଇନ୍ ଯାହା ସୃଷ୍ଟି ହେଲା ବର୍ଜ୍ୟବସ୍ତୁ ବିଷାକ୍ତ ପଦାର୍ଥ ତାହା ରେଚନ ତନ୍ତ୍ରକୁ ପହଞ୍ଚିବା ଦରକାର ଶରୀର ନିଷ୍କାସିତ ହେବା ଦରକାର ତେଣୁ ଏହିସବୁ କାର୍ଯ୍ୟ କରିବା ପାଇଁ ବିଭିନ୍ନ ଅଙ୍ଗସଂସ୍ଥାନ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି କରିବା ପାଇଁ ସମ୍ପର୍କ ରଖିବା ପାଇଁ ଆମର ଅଛି ପରିବହନ ଏବଂ ସଞ୍ଚାଳନ ସଂସ୍ଥା ତ ମେଟ୍ରିକ୍ ପରୀକ୍ଷାର ପ୍ରଶ୍ନୋତ୍ତର ଆଲୋଚନା ଅନୁକ୍ରମରେ ଆମେ ପରିବହନ ଓ ସଞ୍ଚାଳନ ସଂସ୍ଥାର ବିଭିନ୍ନ ଧାରଣା ଉପଧାରଣା ପ୍ରଶ୍ନ ଉତ୍ତର ଆଲୋଚନାରେ ଆଲୋଚନା ମାଧ୍ୟମରେ ଆଗକୁ ଯିବା ପ୍ରଥମେ ହେଲା ଆମର ଅଧ୍ୟାୟର ମୁଖ୍ୟ ବିଷୟବସ୍ତୁ କଣ ରହିଛି ଆମେ ସେ ବିଷୟବସ୍ତୁ ଗୁଡ଼ିକ ଦେଖିନେବା କୋଉ ଧାରଣା ଉପଧାରଣା ଉପରେ ଆମେ ଆଲୋଚନା କରିବା ପ୍ରାଣୀ ପ୍ରାଣୀରେ ବିଶେଷ ଭାବରେ ମନୁଷ୍ୟ ଉପରେ ଆଲୋଚନା କରାଯାଇଛି ତ ଉଦ୍ଭିଦରେ ଉଦ୍ଭିଦର ଉଦ୍ଭିଦରେ ଜଳର ପରିବହନ ପରିବହନର ପ୍ରକାର ଭେଦ ଓ ତତ୍ତ୍ୱ କୈଶିକ ଆକର୍ଷଣ ମୂଳଜ ଚାପ ସଂସତି ତତ୍ଵ ଏହା ଉପରେ ଆମେ ଆଲୋଚନା କରିବା ଏବଂ ମନୁଷ୍ୟ କ୍ଷେତ୍ରରେ ପରିବହନ ସଞ୍ଚାଳନ ତନ୍ତ୍ରର ମୁଖ୍ୟ ଅଂଶ କ'ଣ ରକ୍ତ ବାହିନୀର ପ୍ରକାର ଶିରା ଧମନୀ ରକ୍ତ କୈଶିକ ମଧ୍ୟରେ ପାର୍ଥକ୍ୟ କ'ଣ ଆବଦ୍ଧ ରକ୍ତ ସଞ୍ଚାଳନ କ'ଣ ହୃଦ୍ପିଣ୍ଡର ଗଠନ କେମିତି ହେଇଛି ତାର କାର୍ଯ୍ୟ କେମିତି କାମ କେମିତି ତୁଲାଉଛି ଦ୍ୱୈତ ରକ୍ତ ସଞ୍ଚାଳନ କେମିତି ହୁଏ ଏକକ ରକ୍ତ ସଞ୍ଚାଳନ କ'ଣ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା କେମିତି ସମ୍ପାଦିତ ହୋଇଥାଏ ରକ୍ତ ବର୍ଗ ଏସବୁ ବିଷୟରେ ଆମେ ଆଲୋଚନା କରିବା ପରୀକ୍ଷାକୁ ଆଖି ଆଗରେ ରଖି ପରୀକ୍ଷାର ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଯେଉଁଟା ଇମ୍ପୋର୍ଟାଣ୍ଟ ଯେଉଁଟା ବେଶି ଜରୁରୀ ସେହି ପ୍ରଶ୍ନ ଗୁଡ଼ାକୁ ଆମେ ଫୋକସ୍ କରିବା ଏବଂ ଆମର ଆଲୋଚନାକୁ ଆଗକୁ ନେବା ପ୍ରଥମ ପ୍ରଶ୍ନ ଦେଖ ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବର୍ଣ୍ଣନା କରଶ୍ନ ବାରମ୍ବାର ପରୀକ୍ଷାରେ ପଡ଼ୁଛି ଅବସ୍ଥିତି ଅବସ୍ଥିତି କହିଲେ ଆମର ଶରୀରର କେଉଁଠି ହୃତ୍ପିଣ୍ଡଟା ଅଛି ଆମର ଏଇ ଯେଉଁ ଶରୀର ଅଛି ଶରୀର ଭିତରେ ଗୋଟେ ବଡ଼ କୋଠରୀ ଅଛି ଯାହାକୁ ଶରୀର ଗହର କୁହାଯାଏ ସେ ଶରୀର ଗହର ଭିତରେ ଦୁଇ ଭାଗ ଉପର ଭାଗ ତଳ ଭାଗ ଉପରେ ପଞ୍ଜରାହାଡ଼ ଯେଉଁ ଅଛି ଆମର ତାକୁ ଆମେ ଛାତି କହୁଛୁ ତାକୁ ବକ୍ଷ କୁହା ହୁଏ ଏବଂ ତଳ ଭାଗ ଯେଉଁଟା ପେଟ ତାକୁ ଉଦର କୁହା ହୁଏ ତ ବକ୍ଷରୁ ବକ୍ଷ ଗହର ଉଦରରୁ ଉଦର ଗହର ଏଇଭଳି ଭାବରେ ଶରୀର ଭିତରେ ଆମର ଶରୀର ଗହର ଭିତରେ ଦୁଇଟା କୋଠରୀ ଅଛି ତ ବକ୍ଷ ଗହର ଆଉ ଉଦର ଗହରକୁ ଦୁଇ ଭାଗ କରିଥାଏ ମଝିରେ ଗୋଟେ ମାଂସାଳ ପରଦାଟେ ଅଛି যা আমি মধ্য ছদা বলে তুমি এটি দেখুব এই যমে দেখ মাংস পেশি তুমি দেখুছ এই মাংস পেশি হল মধ্য ছদা ইয়া কমে মধ্য ছদা বলে কৌছ মধ্য ছদা ଶରୀର ଗୋବରକୁ ଦୁଇ ଭାଗ କଲା ଉପର ହେଲା ବକ୍ଷ ଗୋଭର ତଳ ହେଲା ଉଦର ଗୋବର ଏବଂ ବକ୍ଷ ଗୋଭରରେ ତୁମେ ଲକ୍ଷ୍ୟ କର ଦୁଇଟି ଫୁସ୍ଫୁସ୍ ଅଛି ଗୋଟେ ଦକ୍ଷିଣ ଫୁସ୍ଫୁସ୍ ଗୋଟେ ବାମ ଫୁସ୍ ଫୁସ୍ଫୁସ୍ ତ ଦକ୍ଷିଣ ଫୁସ୍ଫୁସ୍ ଏବଂ ବାମ ଫୁସ୍ଫୁସ୍ ର ମଝିରେ ଅଛି ଆମର ହୃତ୍ପିଣ୍ଡ ଭଲକି ଚିତ୍ରକୁ ଲକ୍ଷ୍ୟ କର ଯେଉଁ ବାମ ଫୁସ୍ଫୁସ୍ ଅଛି ବାମ ଫୁସ୍ଫୁସ୍ ଟିକେ ବଙ୍କେଇକି ଅଛି ହୃତ୍ପିଣ୍ଡ ପାଇଁ କିଛି ସ୍ଥାନ ସେ ଦଉଛି ତ ଏଠି ଆମେ କଣ କହିବା ଯଦି ଅବସ୍ଥିତି ବିଷୟରେ ପ୍ରଶ୍ନ ହୁଏ ଯେ ହୃତ୍ପିଣ୍ଡର ଅବସ୍ଥିତି କୋଉଠି ଗୋଟିଏ ବାକ୍ୟରେ କହିବା ଯେ ପକ୍ଷ ଗହରରେ ବା ଶରୀର ଗହରରେ ମଧ୍ୟ ଛଦା ଉପରକୁ ଦୁଇ ଫୁସ୍ଫୁସ୍ ମଝିରେ ବା ମଧ୍ୟଭାଗରେ ଟିକେ ପାଁ ପଟେ ଅବସ୍ଥିତ ଆମର ହୃତ୍ପିଣ୍ଡ ଏବଂ ବାହ୍ୟ ଗଠନ ଉପରେ ଯେତେବେଳେ ଆମେ ଆଲୋଚନା କରିବା ବାହ୍ୟ ଗଠନ ଉପରେ କଣ କୋଉ କୋଉ ଶବ୍ଦ ଆମର ରହିବା ଦରକାର ଉତ୍ତର ଖାତାରେ ଯୋଉଥିରେ ମାର୍କିଙ୍ଗ ଫୁଲ ଭାବରେ ହେବ ଆଉ ପିଲାଟା ପୁରା ଜାଣିଛି କରିକିନା ପରୀକ୍ଷକ ଜାଣିବେ କେତେଟା ଶବ୍ଦ ଇମ୍ପୋର୍ଟାଣ୍ଟ ପ୍ରଥମ କଥା ହେଲା ବାହ୍ୟ ଗଠନ ବାହାରୁ ହୃତ୍ପିଣ୍ଡର କଣ ଦିଶୁଛି ଆମେ ବାହାରୁ କଣ ଜାଣିପାରିବା ପ୍ରଥମ କଥା ହେଲା ହୃତ୍ପିଣ୍ଡ ମଣିଷ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ମାନେ ଚାରିଟା ପ୍ରକୋଷ୍ଠ ଚାରିଟା କୋଠରୀ ଉପର କୋଠରୀକୁ କୁହାଯାଉଛି କୁହାଯାଉଛି ଅଳିନ୍ଦ ତଳ କୋଠରୀକୁ ଦୁଇଟାକୁ କୁହାଯାଉଛି ନୀଳୟ ଉପରେ ଦୁଇଟା କୋଠରୀ ଡାହାଣ ପଟକୁ ଯୋଉଟା ରହିଲା ସେ ହେଲା ଦକ୍ଷିଣ ଅଳିନ୍ଦ ବା ପଟକୁ ଯୋଉଟା ରହିଲା ବାମ ଅଳିନ୍ଦ ଠିକ ସେ ଭଳିଆ ଡାହାଣ ପଟକୁ ଯୋଉଟା ରହିଲା ଦକ୍ଷିଣ ନୀଳୟ ବାପଟକୁ ଯୋଉଟା ରହିଲା ସେ ହେଲା ବାମ ନୀଳୟ ଏଭଳି ଭାବରେ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ବାମ ଅଳିନ୍ଦ ବାମ ନୀଳ ଚାରିଟା ପ୍ରକୋଷ୍ଠ ଏବଂ ଏଇ ଚାରିଟା ପ୍ରକୋଷ୍ଠକୁ ସଂଯୁକ୍ତ ହେଇଛି ପାଞ୍ଚଟା ରକ୍ତ ନଳୀ ବା ରକ୍ତ ବାହିନୀ କଣ କଣ ସେଗୁଡ଼ା ଦକ୍ଷିଣ ଅଳିନ୍ଦରେ ସଂଯୁକ୍ତ ହେଇଛି ଦୁଇଟି ରକ୍ତ ନଳୀ ଉର୍ଦ୍ଧ ମହାଶିରା ଏବଂ ନିମ୍ନ ମହାଶିରା ଏବଂ ଦକ୍ଷିଣ ନୀଳ ସହିତ ସଂଯୁକ୍ତ ହେଇଛି ଫୁସ୍ଫୁସ୍ ଧମନି ଠିକ ସେ ଭଳିଆ ବାମ ପଟେ ବାମ ହଳନ୍ଦ ସହିତ ସଂଯୁକ୍ତ ହେଇଛି ଫୁସ୍ଫୁସ୍ ଶିରା ଏବଂ ବାମ ନିଳୟ ସହିତ ସଂଯୁକ୍ତ ହେଇଛି ମହାଧମନି ଏଭଳି ଭାବରେ ଚାରିଟା ପ୍ରକୋଷ୍ଠରେ ପାଞ୍ଚଟି ରକ୍ତ ବାହିନୀ ସଂଯୁକ୍ତ ହେଇଛି ହେଲା ବାହ୍ୟ ଗଠନ ଲେଖିବା କେମିତି ପିଣ୍ଡର ଅବସ୍ଥିତ ଓ ବାହ୍ୟ ଗଠନ ବର୍ଣ୍ଣନାଗର କଣ ଲେଖିବା ଆଗ ଅବସ୍ଥିତି ବିଷୟରେ ଲେଖିବା ମଣିଷ ହୃତ୍ପିଣ୍ଡର ବକ୍ଷସ୍ଥରେ ଦୁଇ ପୁସ୍ପୁସ୍ ମଝିରେ ମଧ୍ୟସ୍ଥ ଦାମାନ୍ୟ ବାୟପ୍ରାପ୍ତ ଲେଖିଦେବା ହୃଦ୍ପିଣ୍ଡର ଲମ୍ବ ବାର ସେଣ୍ଟିମିଟର ଓଷାର ନଅ ସେଣ୍ଟିମିଟର ଓଜନ ଦୁଇଶହ ପଚାଶରୁ ତିନିଶହ ଗ୍ରାମ ରଙ୍ଗ ବିଷୟରେ ଟିକେ ଲେଖିଦେବା ମାଟିଆ ଲାଲ ଚାରିଟା ପ୍ରକୋଷ୍ଠ ଉପର ଦୁଇଟା ପ୍ରକୋଷ୍ଠ ଅଳିନ୍ଦ ବାମ ଅଳିନ୍ଦ ଦକ୍ଷିଣ ଅଳିନ୍ଦ ତଳ ଦୁଇଟା ପ୍ରକୋଷ୍ଠ ଦକ୍ଷିଣ ନିଳୟ ତାପରେ ରକ୍ତବାହିନୀ ବିଷୟରେ ଲେଖିବା ଦକ୍ଷିଣ ଅଳିନ୍ଦ ସହ କାହା ସାଙ୍ଗରେ କେଉଁ ରକ୍ତ ନଳୀ ସଂଯୁକ୍ତ ହେଇଛି ସେଟା ସଠିକ୍ ଭାବରେ ଲେଖିବ ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ନିମ୍ନ ମହାଶିରା ଦୁଇଟା ଦକ୍ଷିଣ ନିଳୟ ସହ ଫୁସ୍ଫୁସ ଧମନୀ ଏବଂ ବାମ ଅଳିନ୍ଦ ସହ ଫୁସ୍ଫୁସ୍ ଶିରା ଏବଂ ବାମ ନିଳୟ ସହ ମହାଧମନି ଏହିଭଳି ଭାବରେ ଆମେ ଭୂତ୍ପିଣ୍ଡର ଅବସ୍ଥିତି ଆଉ ବାହ୍ୟ ଗଠନ ବର୍ଣ୍ଣନା କରିବା ପୁଣି ୟା ଉପରେ ଆଉ ଗୋଟେ ପ୍ରଶ୍ନ ଆସେ নামাঙ্কিত চিত্র অঙ্কন কর মনীষ হৃৎপিণ্ডর বাহ্য গঠনর এক নামাঙ্কিত চিত্র অঙ্কন কর দিই হাজার উনিশ ম্যাট্রিক পরীক্ষার পড়ি লাট্রিক পরীক্ষার বি এই প্রশ্নটা পড়েছিল তবে কিন্তু অতি সহজ চিত্রটে তোমার বহিদি ভিত্রটে বহির দেখব এটি আমি যা সবু আলোচনা কলে ସେଇ ଜିନିଷ ଗୁଡ଼ା ଅଛି ଦକ୍ଷିଣ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ବାମ ଅଳିନ୍ଦ ବାମନିଳୟ ଚାରିଟା କୋଠରୀ ତାପରେ ଆଉ ଯୋଉ ପାଞ୍ଚଟା ରକ୍ତ ନଳୀ ରହିଲା ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଫୁସ୍ଫୁସ ଧବନୀ ଫୁସ୍ଫୁସୀରା ମହାଧବନୀ ସବୁଯାକ ଏଠି ଦର୍ଶିତ ହେଇଛି ଏଇଟା ଗୋଟେ ସୁନ୍ଦର ସହଜ ଚିତ୍ର ଯେଉଁଟା କଲେ ତମେ ତିନରୁ ତିନି ମାର୍କ ପାଇବ ପ୍ରତ୍ୟେକ ମାସ ଏଠି ରହିବା ଦରକାର তারপরে আছে প্রশ্ন আসে মানুষ হৃৎপি বর্ণনা করি পরীক্ষার পড়েছিল গঠন আমি বাহ্য গঠন যা সব বর্ণনা কলে সে সবু জিনিস এড হব তুমি ভিতরক লক্ষ্য কর আভ্যন্তরীণ অর্থাৎ হৃৎপিণ্ড ভিতরটা কমতি যদি হৃৎপিডর আমি ছেদন করা অনুদর্ঘ ভাবে ছেদন কলে হলে ভিতরে কমিটি দিশব কোঠরীগুড়া কমিটি অতনীগুলো কোটি যশিছি আমার বাহ্য গঠন আলোচনা কলে যে দক্ষিণ সহ দুইটা রক্ত বাহিনী মিশিছি ঊর্ধ্ব মহাশিরা নিম্ন মহাশিরা তুমি এটি লক্ষ্য কর ইয়ে হল দক্ষিণ অলিদ দক্ষিণ অলিন্দ সহ উর্ধ্ব মহশিরা বাটু রক্ত আসে এবং নিম্ন মহশিরাটু রক্ত আসে এটি দুইটা ওপেনিং অর্ধ্ব মহাশিরা এবং নিম্ন পাই এই বাটে রক্ত আসে দক্ষিণ অন্দ কু এবং দক্ষিণ অন্দর রক্ত জীব দক্ষিণ এটি বাট অ দক্ষিণ নিড়ুসফুস ধমনি দিয়ে রক্ত জীব হৃৎপিণ্ড পাখরি ফুসফুস পাখক এবং ফুসফুসের যুক্ত রক্ত ଅମ୍ଳଜାନ ଅଙ୍ଗାରକାମ୍ଳ ତିଆରି କରି ଅମ୍ଳଜାନ ଯୁକ୍ତ ହେଲା ପରେ ସେ ପୁଣି ରକ୍ତ ଆସିବ ଫୁସ୍ଫୁସ୍ ଶିରା ମଧ୍ୟ ଦେଇ ଫୁସ୍ଫୁସ୍ ଶିରା ମଧ୍ୟ ଦେଇ ବାମ ଅଳିନ୍ଦକୁ ବାମ ଅଳିନ୍ଦରୁ ପୁଣି ଯିବ ବାମ ନିଳୟକୁ ଏବଂ ବାମ ନିଳୟରୁ ମହାଧବନୀ ଦେଇ ସାର ଶରୀରକୁ ପ୍ରବାହିତ ହେବ ଏହିପରି ଭାବରେ ଏ ଚାରିଟା କୋଠରୀରେ ପାଞ୍ଚଟା ରକ୍ତ ବାହିନୀ ସଂଯୁକ୍ତ ଏବେ ହୃତ୍ପିଣ୍ଡ ଗୋଟେ ପମ୍ପ ଯିଏକି ଯାହାର ଅଳିଙ୍ଗ ଆଉ ନୀଳୟ ଅଲଟରନେଟଲି ସଂକୁଚନ ପ୍ରସାରଣ ହୋଇଥାଏ ଯେତେବେଳେ ଅଳିନ୍ଦଟି ସଂକୁଚିତ ହୁଏ ସେତେବେଳେ ନୀଳୟ ପ୍ରସାରିତ ହୋଇଥାଏ ଯେତେବେଳେ ନୀଳୟ ସଂକୁଚିତ ହୁଏ ସେତେବେଳେ ଅଳିନ୍ଦ ପ୍ରସାରିତ ହୋଇଥାଏ ଏହି କ୍ଷେତ୍ରରେ କ'ଣ ହେଉଛି ପ୍ରଥମେ ଯେତେବେଳେ ଅଳିଙ୍ଗ ମାନେ ନୀଳୟ ସଂଙ୍କୁଚିତ ହେଉଛି ଅଳିନ୍ଦ ଗୁଡ଼ା ପ୍ରସାରିତ ହେଉଛି ଅଳିନ୍ଦ ଯେତେବେଳେ ପ୍ରସାରିତ ହୁଏ ଏ ଅଳିନ୍ଦ ମଧ୍ୟକୁ ରକ୍ତ ପ୍ରବେଶ କରେ ଦକ୍ଷିଣ ଅଳିନ୍ଦକୁ ଉର୍ଦ୍ଧ୍ୱ ମହାଶିରାରୁ ଏବଂ ନିମ୍ନ ମହାଶିରାରୁ ଏବଂ ଠିକ୍ ସେହି ସମୟରେ ବାମ ଅଳିନ୍ଦକୁ ଫୁସ୍ଫୁସ୍ାରୁ ରକ୍ତ ପ୍ରବେଶ କରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଳିଙ୍ଗ ଗୁଡ଼ିକ ସଂଙ୍କୁଚିତ ହେବେ ନୀଳୟ ପ୍ରସାରିତ ହେବ ସେତେବେଳେ ରକ୍ତ ଅଳିନ୍ଦରୁ ନୀଳୟକୁ ପ୍ରବେଶ କରିବ ଯେତେବେଳେ ଅଳିଙ୍ଗ ଗୁଡ଼ିକ ସଂଙ୍କୁଚିତ ହେବ ସେତେବେଳେ ଏଇ ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଏବଂ ଫୁସ୍ଫୁସିର ବାଟ ଆପେ ଆପେ ବନ୍ଦ ହେଇଯାଏ କେବଳ ଗୋଟିଏ ବାଟ ରହେ ସେଇଟା ଅଳିଙ୍ଗରୁ ନୀଳୟ ଆଡ଼କୁ ଯଦ୍ଵାରା ଦକ୍ଷିଣ ଅଳିଙ୍ଗରୁ ଦକ୍ଷିଣ ନିଳୟକୁ ଓ ବାମ ଅଳିନ୍ଦରୁ ବାମ ନୀଳୟକୁ ରକ୍ତ ପ୍ରବେଶ କରେ ନୀଳୟ ଫୁଲିଯାଏ ତାପରେ ନୀଳୟ ଯେତେବେଳେ ସଂକୁଚିତ ହୁଏ ଏ ଅଳିଙ୍ଗ ପ୍ରସାରିତ ହେବ ତ ନୀଳୟ ଯେତେବେଳେ ସଂକୁଚିତ ହେବ ରକ୍ତ ଉର୍ଦ୍ଧ୍ୱ ମୁହାଁ ହେବେ ଉର୍ଦ୍ଧ୍ୱ ମୁହାଁ ହେଲା ବେଳକୁ ସେତେବେଳକୁ ରକ୍ତ ପାଇଁ ଚାରିଟା ବାଟ ଦୁଇଟା ଅଳିନ୍ଦ ନୀଳୟରୁ ଦକ୍ଷିଣ ନିଳୟରୁ ଦକ୍ଷିଣ ଅଳିନ୍ଦକୁ ବାଟ ଅଛି ଦକ୍ଷିଣ ନିଳୟରୁ ଫୁସ୍ଫୁସ୍ ଧମନିକୁ ବାଟ ଅଛି କିନ୍ତୁ ଏଠି ଗୋଟେ ରହୁଛି କପାଟିକା ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଭିତରେ ଯାହାକୁ ଆମେ କହୁଛୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଗୋଟେ ଭାଲ ଯିଏକି ରକ୍ତକୁ କେବଳ ଗୋଟିଏ ଦିଗରେ ଯିବା ପାଇଁ ଯିଏ ଫେରିବା ପାଇଁ ବାଟ ଦିଏ ନାହିଁ ତେଣୁ ରକ୍ତ ପୁଣି ଅଳିନ୍ଦକୁ ଫେରିପାରିବ ନାହିଁ ସେ ଫୁସ୍ଫୁସ୍ ଧମନି ଦେଇ ଫୁସ୍ଫୁସ୍କୁ ଗତି କରିବ ଠିକ ସେଇଭଳିଆ ବାମ ଅଳିନ୍ଦରୁ ବାମ ନିଳୟରୁ ବାମ ଅଳିନ୍ଦକୁ ଫେରିବ ନାହିଁ ଏବଂ ମହାଧବନୀ ଦେଇକି ସାରା ଶରୀରକୁ ପ୍ରବାହିତ ହେବ ଏଠି ଯେଉଁ ଦୁଇଟା ଭାଲଭ ରହିଲା ତାକୁ ଆମେ କପାଟିକା କହୁଛୁ ସେ କପାଟିକା ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଭିତରେ ରହୁଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା ବାମ ଅଳିନ୍ଦ ବାମ ନିଳୟ ଭିତରେ ରହୁଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ତାପରେ ପୁଣି ଇଏ ସଙ୍କଚିତ ହେଲା ଅଳିନ୍ଦ ପ୍ରସାରିତ ହେବ ସେ ସମୟରେ ରକ୍ତ ପୁଣି ଅଳିନ୍ଦରେ ଭର୍ତ୍ତି ହେବ ସେ ସମୟରେ କଣ ହୁଏ ମହାଧମନି ଏବଂ ଏଇ ଫୁସ୍ଫୁସ୍ ଧମନୀରୁ ରକ୍ତ ପୁଣି ନୀଳୟକୁ ଫେରିଯିବାର ସମ୍ଭାବନା ଥାଏ ତେଣୁ ସେଇ ନିଳୟରୁ ନିଳୟରୁ ରକ୍ତ ବାହିନୀ ମଧ୍ୟରେ କପାଟିକା ରହୁଛି ଦକ୍ଷିଣ ନିଳୟରୁ ଫୁସ୍ଫୁସ୍ ଧମନୀ ମଧ୍ୟରେ ଗୋଟେ କପାଟିକା ବାମ ନିଳୟରୁ ମହାଧମନୀ ଭିତରେ କପାଟିକା ଏଇ ଯୋଉ ଦିଟା କପାଟିକା ରହୁଛି ଏଇ କପାଟିକାକୁ ଆମେ କହୁଛୁ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା তো সে কপাটিকা বা ভাল্ভ রদার গঠন অনুসারে সেভা নামকরণ হয়েছি এবার ইয়ে হচ্ছে আভ্যন্তরীণ গঠন তো হৃৎপিণ্ডর আভ্যন্তরীণ গঠন হৃৎপিণ্ডর চারিটা প্রকোষ্ঠ বিষয় লেখা কো কো রক্ত সে প্রকোষ্ঠ মান স সংযুক্ত হয়েছেন তা বিষয় লেখা তাপরে কপাটিকা বা ভাল্ভ বিষয় লেখা এই তিনটা জিনিস ଲେଖିଲେ ତାର ଉତ୍ତରଟା ସମ୍ପୂର୍ଣ୍ଣ ହବ ତାକୁ କଣ ଲେଖିବା ପ୍ରଥମ ଦୁଇଟା ଧାଡ଼ି ଦେଖ ସେଇଟା ଆମର ହୃତ୍ପିଣ୍ଡର ବାହ୍ୟ ଗଠନରେ ଯାହା ଥିଲା ଆଭ୍ୟନ୍ତରୀଣ ଗଠନରେ ବି ସେୟା ରହିବ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ ତଳକୁ ନିଳୟ ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ନିମ୍ନ ମହାଶିରା ଦକ୍ଷିଣ ନିଳୟ ସହ ଫୁସ୍ଫୁସ ଦମନି ବାମ ଅଳିନ୍ଦ ସହ ବାମ ନିଳୟ ସହ ମହାଦମାନୀ ସଂଯୁକ୍ତ ହେଇଛନ୍ତି ଏଇଟା ଦୁଇଥିରେ ସମାନ ତାପରେ ଅଧିକା କଣ ହେଲା ଆଭ୍ୟନ୍ତରୀଣ କଟରେ ନା ଆମେ ଭାଲ ବିଷୟରେ ରଖିବା ଅଳିନ୍ଦ ନିଳୟ ଦରରେ ଓ ନିଳୟ ରକ୍ତ ବାହିନୀ ଦରରେ ଦୁଇ ବା ତିନୋଟି ପତଳା ପରଦା ବା କପାଟିକା ବା ଭାଲ ଥାଏ ସେ କପାଟିକାର ସେ ପରଦାଗୁଡାକୁ ପାଖୁଡ଼ା କୁହାଯାଏ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଭିତରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ବାମ ଅଳିନ୍ଦ ବାମ ନିଳୟ ଭିତରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ନୀଳୟ ରକ୍ତବାହିନୀ ଦର ଦୁଇ ତିନି ଦକ୍ଷିଣ ଦକ୍ଷିଣ ନିଳୟରୁ फुस्फुस धमनी और वाम नीलूर महाधमनि दुई तीर सामान प्रकार कपाटिका था अध कपाटिका रही थाए कपाटिका दिख केवल गोटे दिगोर रक्त प्रवाहित दिए होंदरू नील आड़कूर नीलूर रक्त बाहन आड़कूलटा प्रवाह से एलाउ कैना आभ्यंतरण गठन में आउ गए जिनस धड़ी आम लिखा जे नीलटा बेसी मंसा बेसी शक्तिशाली মাংসেশী বেশি তার শক্তিশালী তেমন পর্টিকুারলি বাম নিলয়টি অতি শক্তিশালী তার মাংস কাহিকি না সেটু রক্ত সারা শরীর কু প্রবাহিত করে থাকে তার সংকোচন দ্বারা রক্ত দিক না সারা শরীর খেড়ি থাকে তেমন সেটি বেশি চাপ দরকার তেমন তার মাংস বেশি শক্ত এবং সে কোঠরীটি মাংস মোটা ইয়ে হল আভ্যন্তরীণ গঠন তাপরে आ प्रश्न व्वेत रक्त संचालन कौन बर्णना करेत रक्त संचा तुम चित्रा देखी पार ईला हृत्पिंड ये फुस्फुस एवं किसी रक्त बाहन संयुक्त होना तले अंग प्रत्यंग लिखाई ତ ଫୁସ୍ଫୁସ୍ ହୃତ୍ପିଣ୍ଡ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ କେମିତି ରକ୍ତ ପ୍ରବାହିତ ହେଉଛି କେମିତି ସଞ୍ଚାଳିତ ହଉଛି ଏଠି ଦେଖ ରକ୍ତ ଅଙ୍ଗାରକାମ୍ବଳ ଯୁକ୍ତ ରକ୍ତ ସାରା ଅଙ୍ଗ ପ୍ରତ୍ୟଙ୍ଗରୁ ଅଙ୍ଗ ପ୍ରତ୍ୟଙ୍ଗରୁ ବ୍ୟବହାର ହେଲା ଶ୍ଵନ ପ୍ରକ୍ରିୟାରେ ଯେଉଁ ସୃଷ୍ଟି ହେଉଛି ଅଙ୍ଗାରକାମ୍ଳ ସେ ରକ୍ତ ମଧ୍ୟ ଦେଇ ଆସେ ତ ରକ୍ତ ଅଙ୍ଗାରକାମ୍ଳ ରକ୍ତକୁ ଯୁକ୍ତ ରକ୍ତକୁ ଆମେ ନୀଳ ରଙ୍ଗରେ ଦେଖା ହେଇଛି ଏବଂ ଅମ୍ଳଜାନ ଯୁକ୍ତ ରକ୍ତକୁ ଲାଲ ରଙ୍ଗରେ ଦେଖା ହେଇଛି ତ ଏଠି କଣ ହଉଛି ଦେଖ ସାରା ଅଙ୍ଗ ପ୍ରତ୍ୟଙ୍ଗରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ସେ ଆସୁଛି ନିମ୍ନ ମହାଶିରା ଏବଂ ଉର୍ଦ୍ଧ୍ୱ ମହାଶିରା ଦେଇ ଦକ୍ଷିଣ ଅଳିନ୍ଦକୁ ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନୀଳୟକୁ ଦକ୍ଷିଣ ନୀଳୟରୁ ପୁଣି ସେ ଫୁସ୍ଫୁସ୍ ଧମନୀ ଦେଇ ଯାଉଛି ଫୁସ୍ଫୁସ୍ ପାଖକୁ ଫୁସ୍ଫୁସ ରେ ତମେ ଜାଣିଛ ଶ୍ୱାସତନ୍ତ୍ରରେ ୟାର ଆଗ ଅଧ୍ୟାୟରେ ପଡ଼ିଛ ସେଠି ରକ୍ତରୁ ଅଙ୍ଗାରକାମ୍ଳ ବାହାରିଯାଏ ଏବଂ ରକ୍ତ ପୁଣି ଅମ୍ଳଜାନ ଗ୍ରହଣ କରେ ଏବଂ ଅମ୍ଳଜାନ ଯୁକ୍ତ ରକ୍ତ ଫୁସ୍ଫୁସ୍ ଶିରା ମଧ୍ୟ ଦେଇ ପୁଣି ଆସେ ବାମ ଅଳିନ୍ଦକୁ ବାମ ଅଳିନ୍ଦରୁ ବାମ ନିଳୟକୁ ଏବଂ ବାମ ନିଳୟରୁ ପୁଣି ମହାଧମନୀ ଦେଇକିନା ସାରା ଶରୀରକୁ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରବାହିତ ହେଇଥାଏ ଏଇଠି କଣ ହଉଛି ନା କୌଣସି ଗୋଟେ ଅଙ୍ଗକୁ ରକ୍ତ ଥରେ ପ୍ରବାହିତ ହେବା ପାଇଁ ତମେ ଦେଖ ହୃତ୍ପିଣ୍ଡରେ ଦୁଇ ଥର ପ୍ରବେଶ କରୁଛି ଥରେ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦେଇ ଫୁସ୍ଫୁସ୍କୁ ଯାଉଛି ଆଉ ଥରେ ବାମ ଅଳିନ୍ଦ ବାମ ନୀଳ ଦେଇକିନା ସାରା ଶରୀରରେ ପ୍ରବାହିତ ହଉଛି ମହାଦବନୀ ଦ୍ଵାରା ତେଣୁ ଥରେ କୌଣସି ଅଙ୍ଗକୁ ଥରେ ରକ୍ତ ଆସିବା ପାଇଁ ସେ ହୃତ୍ପିଣ୍ଡ ମଧ୍ୟ ଦୁଇଥର ପ୍ରବେଶ କରୁଛି ତେଣୁ କରି ଏଇ ରକ୍ତ ସଞ୍ଚାଳନକୁ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କୁହାଯାଏ ଦେଖିବା କଣ ଏ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୃତ୍ପିଣ୍ଡ ରହୁଛି ମନୁଷ୍ୟ ତଥା ଅନ୍ୟ ଶୈନ୍ୟ ପାଇଁ ଆଉ ପକ୍ଷୀ ମାନଙ୍କର अम्लजान युक्त रक्त युक्त रक्त मिश्रण हुए नहीं बाटे जाती अंगारकां युक्त रक्त दक्षिण अलिंद दक्षिण नीलाई किसी फुसफुस को गला एवं अम्लजान युक्त रक्त पुणी बाम अलिंद बाम नीला सारा शरीर को गला तेणु यी अम्लजान युक्त रक्त अंगारकां युक्त रक्त रिश्रण हो दुहे पृथक पृथक भाव प्रवेश भावपिंड ଆମେ ଲେଖିପାରିବା ଯେ ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଟା ମଧ୍ୟ ଦେଇ ପ୍ରବାହିତ ହଉଥିବାରୁ ଏଇ ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ଵେତ ରକ୍ତ ସଞ୍ଚାଳନ କୁହାଯାଏ ପ୍ରଶ୍ନ ଆସିପାରେ ତାର ଗୋଟେ ରେଖା ଚିତ୍ର ଅଙ୍କନ କର ଦ୍ୱେତ ରକ୍ତ ସଞ୍ଚାଳନ ତମ ବହିରେ ସୁନ୍ଦର ଚିତ୍ରଟେ ଅଛି ଆମେ ଯୋଉ ଆଲୋଚନା କଲା ତାକୁ ରେଖା ଚିତ୍ର ମାଧ୍ୟମରେ ଦର୍ଶେଇଛି ଅଙ୍ଗ ପ୍ରତ୍ୟଙ୍ଗରୁ दक्षिण आंद दक्षिण अलींद रू दक्षिण नील पुणी फुसफुस धमनी देना फुसफुस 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 शिरा देकना बाम आंद वाम नीयर महाधमनीकना अंग प्रत्यंग कौटा कौन टाइम नामांकित हो चित्र को भल भाव देख दु तरह अभ्यास कर आंदर चित्र टे परीक्षा आंकी दब तीन रु तीन पीत रक्त संचा पढ़ले एकक रक्त संचा कौन ମାଛ କ୍ଷେତ୍ରରେ ଆମେ ଦେଖିବାକୁ ପାଇବା ଏକକ ରକ୍ତ ସଞ୍ଚାଳନ ମାଛର କଣ ହେଉଛି ତମେ ଦେଖ ମାଛ କ୍ଷେତ୍ରରେ ଆମେ ଅଙ୍ଗ ପ୍ରତ୍ୟଙ୍ଗରୁ ଆରମ୍ଭ ଅଙ୍ଗ ପ୍ରତ୍ୟଙ୍ଗ ଦେଖୁଛ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରୁ ଏଠି ପୁଣି ସେମିତି ଅଙ୍ଗକାମ୍ଳଯୁକ୍ତ ରକ୍ତ ଆସିଲା କ୍ଷୀରା ମଧ୍ୟ ଦେଇ ହୃତ୍ପିଣ୍ଡକୁ ପଶିଲା ହୃତ୍ପିଣ୍ଡରୁ ପୁଣି ସଫା ହେବା ପାଇଁ ଆସିଲା ଗାଲି ପାଖକୁ गाली रे कण हुए रक्त अंगार अंगम्ब पानी को एवं पानी रु जल रु द्रवीभूत अम्लजान पुणी रक्त को आसे अम्लजान युक्त रक्त पुणी सारा शरीर प्रवाहित होता है इटे तमें देखु शरीर में कौन सी अंग को रक्त थी हृदपिंड थे मात्र प्रवेश कर प्रकार संचालन को एकक रक्त संचालन कह हुए यह प्रकार हृदपिंड को ফেনছ হাৰ্ট কোৱা বড়ো পঢ়িব হ'লে তাৰ একক ৰক্ত সঞ্চালন আগ গোটেই প্ৰশ্ন ৰক্তবাহিনী কণ শিৰা ধমী মধ্য পাৰ্থক্য দৰ্শন এইটো গোটেই বহুত ফণ্ডামেণ্টাল গোটেই বেছিক প্ৰশ্ন সবুবলৈ সাধাৰণতে এই ধমনী আৰু শিৰা মধ্য কনফিউজ অসুবিধা হু তেম এর গোটে ক্লিয়ার কট গোটে বাক্যের যে রক্ত বাহিনীগুলা আছে রক্ত বাহিনীগুলা রক্ত প্রবাহিত হোছি এবং প্রবাহিত পম্প হচ্ছে হার্ট বা হৃৎপিড আমার শরীরে হৃৎপিণ্ড নামক গোটে পম্প তোমার ঘরে দেখি তোমার পাঁচি চড়াই ঘরে পম্প রা মটর রয়েছে গোটে পটে পানি পাড়ি তো পানি। सक्शन पंप कोउचो सक्शन पाइप आ आड़े पानी प्रवाहित कर तो आड़े पानी पशु गोटे आड़े बाहरुची तो ठीक से बळे आम शरीर रे जो हृदपिंड अच्छी हृदपिंड रक्त आसू हृदपिंड रक्त बाहर तो जो रक्त नी मान रक्त हृदपिंड आडो को प्रवाहित हुए से रक्त से रक्त बाहन मान को आम थीरा था आत्पिंड रक्त जो बाहु रक्त नड़ी मान के हृदपिंड रक्त आसू रक्त नड़ी मान को आम धमनी बोली कोई था। तो ये रक्त बाहन गुड़ा अच्छी धमनी चित्र देखु देखुचे देख हृत्पिंड रक्त बाहर जो धमनी जो रक्त बाहन रक्त गला धमनी बोली कहलु धमनी पुणी भाग भाग हुए उपधमनी से उपधमनी पुणी आहरी छोट छोट धमनी तापर छोट छोट है शेषे धमनी रक्त कशिक अति सर रक्त नड़ी रे परिणत हुए ताक धमनी रक्त कशिक कौचु धमनी रक्त कषिक विभिन्न जो टीसु तंतु कोश मान को चारिपटे बीछीना थाए एवं से खाद्य पदार्थ खाद्य सरल यौगिक तथा तो अम्लजान सब जिन जहाँ वस्तु तार आदान प्रदान हुए एवं पीछे जहा बर्ज्य वस्तु अंगाराम जहाँ वस्तु से पुणी आसे रक्त कैशिक कोशिका से शिरा रक्त तो ना हमें उपशिरा उपशिरा पुणी मिसिका ना शिरापुर महाशिरा तो यह भाव धमनी उपधमनि रक्त कैशिक उपशिरा शिरा महाशिराई पुणी प्रवेश क्यों रक्तवाहिनी

उल्टा ही थाएर हृदपिंड फुस्फुस को जो ची, फुस्फुस धमनी मैं सब सबूमी अम्लजान युक्त रक्त प्रवाहित हुए केवल गोटे धमनी रहा जोड़ा फुस्फुस धमनी जो फुसफुस फुस्फुस नहीं था अंगार का्लुक्त रक्त बहन करेंगे समस्त शिरा अंगारकांबड़ रक्त बहन करवल गोटे व्यतिक्रम से होंगी फुस्फुस शिरा जे फुस्फुस अम्लजान युक्त रक्त आनिकिना हृदपिंड ଦେଇଥାଏ ତ ଏଇ ଦୁଇଟା ଏଇ ଫୁସଫୁସ୍ ଧମନୀ ଫୁସଫୁସ୍ ଶିରା ବ୍ୟତିକ୍ରମ ଛଡା ଅନ୍ୟ ସମସ୍ତ ଶିରା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ବହନ କରନ୍ତି ଏବଂ ସମସ୍ତ ଧମନୀ ଅମ୍ଳଜାନ ଯୁକ୍ତ ରକ୍ତ ବହନ କରନ୍ତି ଆଉ ଗୋଟେ ପାର୍ଥକ୍ୟ ହେଲା ଶିରାର ଭିତ୍ତି ଅତି ପତଳା ଆଉ କମ୍ ପ୍ରସାରଣଶୀଳ ଧମନୀର ଭିତ୍ତି ମୋଟା ଓ ଅଧିକ ପ୍ରସାରଣଶୀଳ ଧମନୀରେ ହୃତ୍ପିଣ୍ଡରୁ ଧମନୀକୁ ରକ୍ତ ପ୍ରବାହିତ ହଉଛି ହୃତ୍ପିଣ୍ଡ ଗୋଟେ ଫୋର୍ସରେ ଗୋଟେ ଚାପରେ ରକ୍ତ ছাডুচি ধমনী কুণু ধমনীৰে চাপ বেছি ৰোচিু ৰক্ত নলী সম্ভা পাৰিব কেইকিনা তাৰ ভিত্তি টিকে মোটা থাকে কিন্তু শিৰাত হৃৎপিণ্ড আই কিনা আছে তেতি পতা ৰ আমি যদি আমাৰ শৰীৰ দেখিবা শাগুৱা শাগু ৰক্ত নলী মানে চৰম তলে দিশি থাকে এই চবু যাক হ'ল শিৰা ধমনী আমাৰ চৰ্ম তলে অতি গভীৰ ৰমনী সহজৰে দিশে নাই तार भी कारण रही रहीकि रक्त धीरे प्रवाहित हुए गति गतिर प्रवाहित हुए रक्तचाप कम थाए जदि टे कटिगले भी रक्त प्रवाह कम हम रक्त स्रव कम हम कि धमनी जदि कटि जाए विथ फोर्स रक्त बाहर पिचकारी भाया शरीर सब रक्त सागे साक्त है सरीज

तेणु फेरबार पसंद ना तेणु से कौन सपाटिका न था तुम यित्रे देखु शि कपाटिका गुड़ा अच्छी भाल्व गुड़ा अच्छी रक्त को ऊपर आड़ कोई फेरपुर दब नाही कि धमनी से, से कौन सभी कपाटिका ना यहां भाव पार्थक्य पांचटा पॉइंट आम पारती तो प्रश्न को जी रक्त किपरी जमाट बांधे बुझा दु हजार एक पड़ी दुई हजार षोह सप्लीमेंटरी परीक्षा पड़ता दुई हजार पंद्रह सप्लीमेंटरी परीक्षा पड़ेगा ए रक्त तो कटिगला तुम तो देखि से रक्त श्राव हुए कि समय रक्त परे से जगह गोटे पठालिया पदार्थ सृष्टि हुए कि रक्त जमाट बांधि से रक्त जमाट बांधेमी कौ सब प्रक्रिया खंडिया हला से खंडिया रु बा से जो खंडिया कोष से जगह रे जो अणुचक्रिका थे अणुचक्रिका जो तीन रक्त कणिका अच्छी श्वेत रक्त कणिका लोहित रक्त कणिका अणुचक्रिका से अणुचक्रिका भांगी जीवा गोटे प्रकार लिपोप्रोटीन बाहरी था एंजाइम बाहरी था थ्रोम्बोप्लास्ट ए थ्रोम्बोप्लास्टिन कैल्शियम आयन रो उपस्थिति रे रक्त रे थिबा गोटे प्लाज्मा प्रोटीन जहाँ निष्क्रिय अवस्था रे थाए प्रोथ्रोम्बिन তাকে সক্রিয় করে দিয়ে একটিভ করে দিয়ে থ্রোম্বিন প্রোটিন পরিণত করে এই থ্রম্বিন প্রোটিন গোটে একটিভ প্রোটি সক্রিয় সে কন করে রক্তের আছে দ্রবণীয় প্রোটিন অব্রিনোজেন নামক সে ফাইব্রোজেন ফাইব্রিনোজেন নামক দ্রবণীয় প্রোটিন কু অদ্রবণীয় করে দিয়ে তা ফাইব্রিন সে জাল সদৃশ সে ফাইব্রিন জালের রক্ত কণিকা ও অণুচক্রিকা এবং রক্ত জমাট सृष्टि तो ये प्रक्रिया, जो प्रक्रिया ये प्रक्रिया रे यक्रिय ना अच्छी जोटा मन रखी रेखाचित्र को मार मन रखी क्षेत्र टस्यूरू बाहर थ्रोम्बोप्लास्टिन पो आयन कैल्शियम आयन मन रख कैल्शियम आयन कैल्शियम अभाव रक्त स्राव बढ़ी था ब्लींग टाइम बढ़ी जाए तेना थ्रोम्बोप्लास्टिन कैल्शियम निष्क्रिय प्रोटीन बा बाना प्रोटन प्रोथ्रोमिन जो प्लाज्मा प्रोटीन थ्रोम्बिन ফাইব্রিন ফাইব্রিন জালে রক্ত কণিকা অনুচক্রিকা রক্ত জমা কথা তার নাম মনে তার ফ্লো মনে ফ্লো চার্ট মনে রাখলে তুমি এই প্রশ্নর উত্তর তারপরে অতবর্গ রক্ত বর্গ আছে লোহিত রক্ত কণিকা রয়েছে রক্তরে তো লোহিত রক্ত কণিকার যে এটিজে রাখছি তাকে সেই রক্ত বর্গ কুয়া যায় যদি অ্যান্টিজেন এ অনেক অ্যান্টিজেন গোটে প্রোটিন যা কোষ রই থাকে যদি অ্যান্টিজেন এ রক্তবর্গ এ বি হলে বি যদি এ ও বি দুহে যদি কোনসি অ্যান্টিজেন নাই তবে ও যে থাকে তার যদি অ্যান্টিজেন এ অ্লড প্লাজমার অ্যান্টিবডি বি যদি বি অ্যান্টিবডি এ থাকি যদি এবি তবে তার না থাকে যদি গ্রুপ ও তবে দুই অ্যান্টিবডি

एबी केवल एबी को दे पार ओ को दे पार ए भावी समस्त रक्त ग्रहण कर तेणु एबी को होची सर्वजन ग्रहिता आ ठीक से भाया ओ ब्लड ग्रुप कोनोसी एंटीजन नाही तेणु तर किछि असुविधा जे कोनोसी ग्रुप को भी ब्लड दे पार सर्वजन दाता कह चु रक्त बर्ग ए बी ओ ब्लड ग्रुप सिस्टम यार आविष्कार कार्ल कारियर ମନେ ରଖିବ ପ୍ରଶ୍ନ ଆସିପାରେ ଯେ ବ୍ଲଡ ଗ୍ରୁପ କିଏ ଆବିଷ୍କାର କରିଥିଲେ ଗୁଡିକ ବୁଝାଅ ତିନିଟା ତତ୍ଵ ଅଛି କୈଶିକ ଆକର୍ଷଣ ମୂଳୟ ଚାପ ସଂଶକ୍ତି ତତ୍ତ୍ୱ ତମେ ଦେଖୁଥିବ ଏଟା ଦୁଇ ହଜାର ଅଠର ସପ୍ଲିମେଣ୍ଟରେ ପଡିଥିଲା ମୂଳୟ ଚାପ ଦୁଇ ହଜାର ବାଇଶ ଦୁଇ ହଜାର ଅଠର ସଂଶକ୍ତି ତତ୍ତ୍ୱ ଦୁଇ ହଜାର ବାଇଶ ସତର ଚଉଦ ମାନେ ଏଇଟା ବାରମ୍ବାର ଆସୁଛି କୈଶିକ ଆକର୍ଷଣ गोट कैशिक नली अर्थात सरु सर नदी पानी बुड़ेद जीरो वन एम एम रमिटर थी तीन मीटर जाके पानी उठी जैलेम मान जो वेसल तार रोचार्ट जीरो जीरोम डायमीटर डायमिटर से दश मीटर जाके पानी उठी पारे तेणु ये गोटे तत्व आउ गए ताप चाप मूल चाप सृष्टि उठी था आम मापी पार मानोमीटर नामक गोटे जंत्र सा আলা সংশক্তি তত্ত্ব সংশক্তি তত্ত্ব যা দ্বারা বি জল উপর পত্র ফল করে। তুমি জাচ পত্রে উৎসেদন হয়ে জলক্ষয় হই থাকে পত্র ফল কে পাড়ান অভাব হুয়ে জল অভাব হচ্ছে যা দ্বারা সে শিপ্রশীরা জল টানি থাকে পু শির প্রশরার কাণ্ড পুনে মূলর টানা গোটে স্রোত সৃষ্টি হুয়ে উৎসেদন জনিত আকর্ষণ কুয়া যায় গোটে উদন জনিত স্রোত সৃষ্টি হুয়ে আহ

ସେ ଭିତରେ ଦେଖ ଏଇଟା ଗୋଟେ ଜଳ ଅଣୁ ଏଟା ଗୋଟେ ଜଳ ଅଣୁ ତା ଭିତରେ ଯୋଉ ଆକର୍ଷଣ ତାକୁ ସଂଶକ୍ତି ବଳ କୁହା ହେଉଛି ଜଳ ଅଣୁ ଏବଂ ଜାଇଲେମ୍ ଭିତ୍ତି ଭିତରେ ଯୋଉ ରହୁଛି ତାକୁ କୁହାଯାଉଛି ସଂଲଗ୍ନ ବଳ ତ ଏ ଯୋଉ ତତ୍ତ୍ୱ ଗୁଡା ଆମେ ଦେଖିଲେ ସମସ୍ତେ ଦାୟୀ ମୂଳ ଯେଉଁ ଚାପ ବୈଶିକ ଆକର୍ଷଣ ସଂଶକ୍ତି ବଳ ସଂଲଗ୍ନ ବଳ ସମସ୍ତଙ୍କର ମିଳିତ ପ୍ରଭାବରେ ଉଠିଥାଏ ତମେ ଦେଖ ଏଠି ମାଟି ଭିତରେ ପ୍ରଥମେ ଅସ୍ମୋସିସ୍ ଦ୍ଵାରା ପାରଶୃତି ଦ୍ଵାରା ମାଟିରୁ ଜଳ ଆସିଲା ମୂଳ ଲୋମ କୋଷ ଭିତରକୁ ସେଠୁ ମୂଳର ଚାପ ଦ୍ଵାରା ଟିକେ ଉପରକୁ ଉଠିଲା କୈଷକ ଆକର୍ଷଣ ଯୋଗୁଁ ଟିକେ ଉପରକୁ ଉଠିଲା ତାପରେ ଉପରେ ଉତ୍ସଜନ ଜନିତ ଟଣା ଯୋଗୁଁ ସଂଶକ୍ତି ବଳ ସଂଲଗ୍ନ ବଳ ଯୋଗୁଁ ପାଣି ଉପରକୁ ଉଠିଲା ତ ଏଇଭଳି ଭାବରେ ସବୁ ତତ୍ଵ କିଛି ମାତ୍ରାରେ ସହାୟକ ହେଇଥାନ୍ତି ଏବଂ ପାଣି ଉପରକୁ ଉଠିଥାଏ ଆଉ ଗୋଟେ କୋଶ୍ଚିନ୍ ଆସିପାରେ ଉଦ୍ଭିଦରେ ଜଳର ପରିମାଣ ଦର୍ଶାଇବା ପାଇଁ ଏକ ପରୀକ୍ଷଣ ଏଟା ତମେ କରିଥିବ ଗୋଟେ ହରଘରା ଗଛ ନହଲ ତାକୁ ମାଟି ଭିତରୁ ଟାଣିକି ନେଲ ଚେରକୁ ଧୋଇଦେଲ ଲାଲ ସାଫାର ନିନ୍ଦି ଦେଇଥକି ଅଲଟା ଦୁଇ ଜଣ ପାଣିରେ ବୁଢେଇଦେଲ ତାପରେ ତାର ଶିରା ପ୍ରସିରାରେ लाल रंग ताको खाली सजेक आवश्यक उपकरण कौन डाल परीक्षण कमती कल तापेक्षण कौन देख लीरा प्रसर कला सिद्धांत कौन को सिद्धांत सिंतल इतनी जिनस कले तुम परीक्षण कि प्रश्न आम आलोचना प्रथम प्रश्न केक्त बाहन द्वारा रक्त मनीष शरीर रिन्न अंश को प्रवाहित हो

ମଣିଷ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ଵାରରେ କେତୋଟି ପାଖୁଡା ବିଶିଷ୍ଟ କପାଟିକା ରହିଛି हाँ अर्धा पुरुष बढ़िया बढ़िया धन्यवाद इनोटी पकड़ा विस्तार तीनी पकड़ा विस्तार कपटिका रोई ची पर अवर्तित प्रश्नों निर्दयों और रक्तवाहिनी मद्देने कियों प्रकारों कपटिका रोई ची अर्धा चंद्रावर्ती ऊर्ध्व चंद्रावर्ती अर्धा चंद्रा नहीं ऊर्ध्व नहीं अर्धा आकृति अधा चंद्रों आकृति, बुझला जला, और धाव ठीक हो ची? तापरे इधरों बायोबियो उंगसरु, जड़े वास्ता करे जड़ा रा निर्गोमना प्रक्रिया को कौन को है? उत्सेदना, उत्सेदना कुहजाए, बहुत बढ़िया, उत्सेदना प्रक्रिया द्वारा जड़ा, जड़े वास्ता करे पत्रों फलों करु क्या आयी नेक्स्ट के मल्टीपल चॉइस क्वेश्चन करवा प्रथम प्रश्न बाम अलिंद और बाम निलय द्वार प्रकार कपाटिका रही था उपेन्द्र हाईस्कल सब जगह बाम अलिंद और बाम निलय दुई पाखुड़ा विशिष्ट दुई पाखुड़ा विशिष्ट दुई विशिष्ट बहुत बढ़िया ऑप्शन बी वेरी गुड ओडिशा हाई स्कूल उपेन्द्र सबडा एक संगे उत्तर देले बहुत बढ़िया तापर नेक्स्ट सुविधा रो केउ टिशू द्वारा जल रो परिवहन होइते फ्लोएम ट्राकाइट बातरंद्र जाइलेन जाइलाइन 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 जाइलेम जाइलेम चाइल्ड ठीक हो ची क्वेश्चन जो ना सोचा व्यक्तिरो स्पंदन आहरा मिनट प्रति किते था बास्तोर था रो सेवेंटी टू सुबिलाज धन्यवाद सेवेंटी टाइम्स बास्तोर ही नेक्स्ट क्वेश्चन है ला

रासायनिक पदार्थ से क्षरण करता है एंटी कोआगुलेंट से बहुत बढ़िया आउ कि प्रश्न मनुष्य शरीर में रक्त संचालन के प्रकार होता है एकक संचालन मिश्रित संचालन द्वैत संचालन स्वतंत्र संचालन हरिहर स्कूल ऑप्शन सी द्वैत संचालन ऑप्शन सी वेरी गुड ऑप्शन सी प्रवर्ती प्रश्न क्यों रक्त वर्ग व्यक्ति सर्वजन ग्रहिता क्यों रक्त वर्ग व्यक्ति सर्वजन ग्रहिता ऑप्शन ए ऑप्शन ए ऑप्शन ए बी ऑप्शन ए वेरी गुड ए बी कहीं की कहीं की ना तापक्रम कोनोसी एंटीबॉडी नहीं है

ಕರೆಕ್ಸನ್ ಬಿರಿಯಮ ಆಮ ಶರೀರ ಪ್ರಥಮ ಆವಿಷ್ಕಾರ ಆವಿಷ್ಕಾರ ರಕ್ತ ಸಂಚಾಳನ ಆವಿಷ್ಕಾರ ನೆಕ್ಸ್ಟ್ ಕೋಶನ್ ಎಲ್ಲ

Manometer, manometer, manometer. Manometer manometer. ना manometer. Manometer, manometer. अच्छा हो ठीक गोटे स्कूल आगे स्कूलो मैनोमीटर तो उत्तर हो उत्तर ता हो छि हमर जो ब्लड मशीन तमे तो, डाक्टर गला हाथ बांधी दिखाई ट्यूब रे टा देखते ब्लड प्रेसर के ब्लड प्रेसर चेक कर मेसीन टा होगी मानोमीटर मानोमीटर तो या तुम्हें यागुरु स्ल देखिए मूल चाप माप मानोमीटर व्यवहार कर बारोमीटर वायर चाप लगी ले लैक्टोमीटर क्षीर रुद्धता लगे तेनाली जगार उत्तर स्पिगमो मानोमीटर ठीक अच्छे चैप्टर दुईटा ना अच्छा मानोमीटर स्पिगमो मानोमीटर कन्फ्यूज हम ମାନୋମିଟର ମୂଳର ଚାପ ଲାଗିମୋ ମାନୋମିଟର ରକ୍ତ ଚାପ ଲାଗି ଠିକ ଅଛି ରକ୍ତ ନଳୀ ମାନଙ୍କରେ ରକ୍ତ ଜମାଟ ନ ବାନ୍ଧିବା ପାଇଁ କିଏ ଦାୟୀ ଅପସନ୍ ଏ ହିପାରିନ୍ ନାମକ ଗୋଟେ ଆଣ୍ଟି କୋଗୋଲେଣ୍ଟ ଆମ ରକ୍ତ ନଳୀ ଆମ ରକ୍ତରେ ଥିବାରୁ रक्त नी बा हृदपिंड भे रक्त जमाट बांधे क्या आम आबद्ध संचालन रक्त बाहर नहीं। रक्तो रक्तो को आसे रक्त सब रक्त बाहन मध्य रही है तेना रक्त बाहर रक्त जमाट न बांधेना हिपारी नामक गोटे आंटिकोले रही था तुम्हें कि गृह कार्य कर क्या लगता है आपको देखेगा ये चैप्टर टा बहुत इंटरेस्टिंग मनोदेखना पड़ेगा एवं समस्तां को मोर सुबह का मना सुबह च्या तुम्हारा आगामी वर्षा मैट्रिक परीक्षा रे तुम्हें भला रिजल्ट करो भला मार करो तुम्हारा भविष्य तो तो रहो सुगम हो उज्ज्वल माया हो धन्यवाद